Friends, welcome to our channel World Versus Education. ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ। ଆପଣ ଜାଣିଥିବେ, ଇ ମେଧାବୃତ୍ତି ଆଉ ବ୍ୟାସକବି ଫକୀରମୋହନ ଭାଷାବୃତ୍ତିର ସ୍କଲାରସିପ୍ ଆପ୍ଲାଏ ହେଉଥିଲା, ତା'ର ଡେଡ଼ଲାଇନ୍ ବଢ଼ାଇ ଦିଆଯାଇଛି। ତା'ର ଡେଡ଼ଲାଇନ୍ ବଢ଼େଇକି 20 ମେକୁ ବଢ଼େଇ ଦିଆଯାଇଛି। ଚାଲନ୍ତୁ ଦେଖିବା ସେ ବିଷୟରେ, କେତେ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଆପଣ ଆପ୍ଲାଏ ଯଦି ନ କରିଛନ୍ତି, ତାହେଲେ ତୁରନ୍ତ ଯାଇ ଆପ୍ଲାଏ କରିଦିଅନ୍ତୁ। ଇ ମେଧାବୃତ୍ତି ସ୍କଲାରସିପ୍ରେ ବର୍ଷକୁ 5000 ଟଙ୍କା ଲେଖାଏଁ ମିଳିବ, 3 ବର୍ଷକୁ 15,000 ଟଙ୍କା ଲେଖାଏଁ ମିଳିବ। ହଁ, ଏଇ ସ୍କଲାରସିପ୍ 15,000 ପିଲାମାନଙ୍କୁ ମିଳିବ। ଆଉ ବ୍ୟାସକବି ଫକୀରମୋହନ ସ୍କଲାରସିପ୍ ବିଷୟରେ ଚାଲନ୍ତୁ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କେତେ ଦିନ ପର୍ଯ୍ୟନ୍ତ ବଢ଼ିଛି। ଆପଣ ଆପ୍ଲାଏ କରିନାହାନ୍ତି ଯଦି, ଯାଇକି ତୁରନ୍ତ ଆପ୍ଲାଏ କରିଦିଅନ୍ତୁ। କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ଚାଲନ୍ତୁ ଦେଖିବା ଆଜି ଏଇ ଭିଡ଼ିଓରେ। ଗୁଗୁଲ୍ କ୍ରୋମ୍ ବାରକୁ ଯାଇ ଆପଣ ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ଆଗରେ ଏହା ଓପନ୍ ହେବ। ଏଇ ଫାଷ୍ଟ ପୋର୍ଟାଲ୍ ଉପରେ ଆପଣ କ୍ଲିକ୍ କରିବେ। ଫାଷ୍ଟ ପୋର୍ଟାଲ୍ ଉପରେ ଆପଣ କ୍ଲିକ୍ କରିକି ଦେଖିପାରିବେ। କ୍ରସ୍ ଉପରେ ଆପଣ କ୍ଲିକ୍ କରିବେ, ସ୍କ୍ରଲ୍ ଡାଉନ୍ କରିବେ। ଏଇଠି ଦେଖନ୍ତୁ ଲେଖା ହେଇଛି ଆପ୍ଲାଏ ସ୍କଲାରସିପ୍। ଏହାର ଉପରେ ଆପଣ କ୍ଲିକ୍ କରିବେ। ଏହାର ଉପରେ ଆପଣ କ୍ଲିକ୍ କରିବେ। ଏ ଦେଖନ୍ତୁ, ଏବେ ଯେଉଁ ଲ୍ୟାପଟପ୍ ପାଇଁ ଯେଉଁ ଚାଲିଛି, ସେଇ ସବୁ ଅଛି। ଲ୍ୟାପଟପ୍ 30,000 ଟଙ୍କା ଯେଉଁ ମିଳିବ, ଲ୍ୟାପଟପ୍ ପିଲାମାନଙ୍କ ପାଇଁ, 15,000 ପିଲାମାନଙ୍କ ପାଇଁ ଲ୍ୟାପଟପ୍ ମିଳିବ। ଆପଣ ଜାଣିଥିବେ, ବିଜୁ ଯୁବ ସଶକ୍ତିକରଣ ଯୋଜନା ତରଫରୁ ଲ୍ୟାପଟପ୍ ଦିଆଯାଏ 15,000 ପିଲାକୁ। ଓଡ଼ିଶାରେ ଅଧିକ ନମ୍ବର ଯିଏ ସବୁ ରଖିଥିବେ, ତାଙ୍କୁ ସବୁ ଲ୍ୟାପଟପ୍ ଦିଆଯାଏ। ଆପଣମାନେ ଦେଖିପାରୁଥିବେ, ଲ୍ୟାପଟପ୍ ହେଇ ଆସିଗଲା ଏଇଠି। ଇ ମେଧାବୃତ୍ତି, ଇ ମେଧାବୃତ୍ତି ପିଜି ମେରିଟ୍, ପିଜି ଆଉ ୟୁଜି ଷ୍ଟୁଡେଣ୍ଟ ଆପ୍ଲାଏ କରିବେ। ପିଜି ପିଲାମାନଙ୍କୁ ବର୍ଷକୁ 10,000 ଟଙ୍କା ଲେଖାଏଁ ମିଳିବ, 2 ବର୍ଷକୁ 20,000 ଟଙ୍କା ଲେଖାଏଁ ମିଳିବ। ଏକ୍ସଟେନସନ୍ ହେଇଛି, ଦେଖନ୍ତୁ, ଏକ୍ସଟେନସନ୍ ହେଇଛି। ହେଇ ଏଇଠି ଫାଷ୍ଟ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଏକ୍ସଟେନସନ୍ ହେଇଛି କେତେ ତାରିଖ ପର୍ଯ୍ୟନ୍ତ, ଦେଖନ୍ତୁ, ଏଇଠି ଲେଖିଛି extension of deadline for e Medhabrutti and Vyasakavi Fakir Mohan Bhashabrutti scholarship 2021-22 up to 20th May 2022. 20 May ପର୍ଯ୍ୟନ୍ତ ସ୍କଲାରସିପ୍ ବଢ଼ିଛି। ଲାଷ୍ଟ ଡେଟ୍ 20 ମେ। ଆପଣ ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ ତୁରନ୍ତ ଯାଇ ଆପ୍ଲାଏ କରିଦିଅନ୍ତୁ। କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି। ଦେଖନ୍ତୁ, ଏଇଠି ଲେଖିଦେଇଛି extension of deadline of for e Medhabrutti and Vyasakavi Fakir Mohan Bhashabrutti scholarship 2021-22 up to 20 May ବଢ଼ିଯାଇଛି। ଆପଣ ଡକ୍ୟୁମେଣ୍ଟ କ'ଣ କ'ଣ, ଚାଲନ୍ତୁ ମୁଁ ଦେଖାଇଦେବି। ଡକ୍ୟୁମେଣ୍ଟ ଆପଣଙ୍କର ଏଇ ବିଭିନ୍ନ ସବୁ ସ୍କଲାରସିପ୍ ଅଛି, ଆପଣ ଦେଖିପାରୁଥିବେ। କାଳିଆ, ପିଜି, ଇ ମେଧାବୃତ୍ତି, ୟୁଜି ମେରିଟ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ୟୁଜି ମାନେ ଅଣ୍ଡର ଗ୍ରାଜୁଏଟ୍, +3 ଯେଉଁମାନେ କରିଥିବେ, ତାଙ୍କରି ପାଇଁ କ'ଣ କ'ଣ ସବୁ ଏଲିଜିବିଲିଟି ରହିଛି। କାଟାଗୋରୀ ସବୁ ୟା ଦେହରେ ଆପ୍ଲାଏ କରିପାରିବେ। General, SC, ST, OBC, SEBC, EBC ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। କ୍ଲାସ୍ ରହିଛି +3, bachelor of business administration, ସବୁ ସବୁ ପିଲାମାନେ ଆପ୍ଲାଏ କରିପାରିବେ। ୟୁଜି ବେସିସ୍ରେ ଦେଇଛି ବି, ପିଜି ବେସିସ୍ରେ ଦେଇଛି। ଆଉ ଫ୍ୟାମିଲି ଇନକମ୍ ହେଇଥିବା ଦରକାର 6 ଲକ୍ଷ ବା 6 ଲକ୍ଷରୁ କମ୍ ଆପଣମାନଙ୍କର ଫ୍ୟାମିଲି ଇନକମ୍ ହେଇଥିବା ଦରକାର। ଆଉ ଆପଣମାନେ ଲାଷ୍ଟ ଏକ୍ଜାମ୍ରେ 60% ଏବଭ୍ ରଖିଥିବା ଆବଶ୍ୟକ, 60% ବା ତାଠୁ ଅଧିକ ରଖିଥିବା ଆବଶ୍ୟକ। ଡକ୍ୟୁମେଣ୍ଟ କ'ଣ କ'ଣ, ମୁଁ ଆପଣମାନଙ୍କୁ କହୁଛି। ଆଧାର କାର୍ଡ଼ ଦରକାର, ଇନକମ୍ ସାର୍ଟିଫିକେଟ୍ ପ୍ୟାରେଣ୍ଟସ୍ର ବା ଗାର୍ଡ଼ିଆନ୍ସଙ୍କର ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁ ସବୁ ତୁମର ଯେଉଁ ଅଛି ଲିଭିଂ ସାର୍ଟିଫିକେଟ୍, ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍, ସେଇଟା ଦରକାର, ଯେଉଁ copy of bank passbook account number ସହିତ, ଆଇଏଫ୍ଏସସି କୋଡ଼୍ ସହିତ ବ୍ୟାଙ୍କ ପାସବୁକ୍ର ଇଏ ଦରକାର। ବାସ୍, ଏତିକି ଦରକାର। ଆପଣମାନେ ତୁରନ୍ତ ଏହାକୁ ଆପ୍ଲାଏ କରିଦିଅନ୍ତୁ ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି। ଆଉ ବ୍ୟାସକବି ଫକୀର ମୋହନ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ବ୍ୟାସକବି ଫକୀର ମୋହନ, ଏ ଆପଣ ଦେଖିପାରୁଥିବେ ବ୍ୟାସକବି ଫକୀର ମୋହନ। ଏନେ ଓଡ଼ିଆ ଅନର୍ସ ନେଇଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ, ଆଉ କିଏ ଆପ୍ଲାଏ କରିପାରିବେ ନାହିଁ। ସବୁ କାଟାଗୋରୀର ପିଲା ଆପ୍ଲାଏ କରିପାରିବେ। ଆଉ କୋର୍ସ ହେଉଛି ଯେଉଁମାନେ ଓଡ଼ିଆ ଅନର୍ସ ନେଇଥିବେ ଆଉ 60% ରଖିଥିବେ +2ରେ, ଓଡ଼ିଆରେ 60% ରଖିଥିବେ। ଆଙ୍କର ବି ସେ ଆଧାର card, copy of bank passbook account, ଆଉ ଏତିକି ଦରକାର। ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ଜେରକ୍ସ, ଏତିକି ଦରକାର। ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ ତୁରନ୍ତ ଯାଇକି ଆପ୍ଲାଏ କରିଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆପଣ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଷ୍ଟେଟ୍ ସ୍କଲାରସିପ୍ ବିଷୟରେ ଯେଉଁ ସବୁ ନ୍ୟୁଜ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ଧନ୍ୟବାଦ।